अर्गस अपडेट को स्वागत करुछी मुनिवेदिता बुलेटिन आरंभ करबा हाले प्रथम हेडलाइंस रालकलारे चिकित्सा अवहेला जो रोगी मृत्यु अभियोग पानपोष गांधी छक मृतदेह रखी उत्त्यक्त लोकों रास्ता अवरोध पुलिस पहुंचे बुझासुझा करने हटिला रास्ता रोक राज्य में कोरोना काया 24 घंटे 8914 संक्रमित चिन्हट खोर्धा जिलूर सर्वाधिक 1258 पॉजिटिव 4 जिलार 500 उपर संख्या 27 जिलार 3 अंक उपर संक्रमण 5 मुंड नेला महामारी आज राजधानी में 18 वर्ष ऊर्ध को कोविड टीकाकरण सका 8 गोटाए मध्य लोके पारे टीका सांबादिकों सम्मुख योद्धा घोषणा पर टीकाकरण बीएमसी पक्ष स्वतंत्र क्रमगत बढ़ुवा संक्रमण बढ़ाला राज्य सरकार को चिंता होम आइसोलेशन में रोकता संक्रमितों अभोग पर तत्परता सुपरिचा 104 कॉल सेंटर में आउ 6 जन डाक्तर को नियोजित कला स्वास्थ्य विभाग जमीवाड़ी को केन्द्र कर युवकों मणार्थक आक्रमण अभोग ठेकारे बाड़े लहुलुआण कले पड़ोशी मयूरभंज कुंटा थाना पुणा बारिपदा ग्रामर घटना मृतर युवक उद्रा डाक्तखाना भर्ती धानकटा को केन्द्र कर पुओ को रसी बांधिला बापा बिलरे भाउज को गोड़ाई गोड़ाई फिटिला दिअर बालेश्वर बगुराई अंचल आसला अभावन दृश्य सोशल मीडिया वीडियो वायरल दुई जन को उद्धार कला पुलिस एवं राज्य में कालबैशाखी आशंका 8 जिला को येलो वार्निंग जारी कला पानीपाग विभाग बिजुली घड़घड़ी सह कुआपथर वर्षा नहीं पूर्वानुमान राज्य में कोरोना काया गत 24 घंटे राज्य में 8914 कोरोना संक्रमित चिन्हट होती संक्रमितों मध्यरु सर्वाधिक 1258 जन खोर्धा जिलूर चिन्हट होती तेरे यारिमें कटक्रु 587 सुंदरगढ़ 592 पुरी 530 संबलपुर 520 जन आक्रांत चिन्हट होती तेरे सुंदरगढ़ संबलपुर कटक पुरी में संख्या 500 ऊपर रही 27 जिले 3 अंक उपर रही संक्रमण संख्या सेपरि बरगढ़ 452 नवरंगपुर 433 चिन्हट होती पुणी 5 मुंड नहीं महामारी राज्य में कोरोना काया गत 24 घंटे राज्य में 8914 कोरोना संक्रमित चिन्हट होती संक्रमितों मध्य सर्वाधिक 1258 जन खोर्धा जिलूर चिन्हट होता बेले कटक्रु 587 सुंदरगढ़ 592 पुरी 530 संबलपुर 520 जन आक्रांत चिन्हट होती सुंदरगढ़ संबलपुर कटक पुरी में संख्या 500 उपर रही तेज 27 जिले 3 अंक उपर रही संक्रमण संख्या सेपरि बरगढ़ 452 नवरंगपुर 433 चिन्हट होती आपटे पुणी 5 मुंड नहीं महामारी आज राजधानी में 18 वर्ष ऊर्ध को कोविड टीकाकरण तृतीय पर्याय टीकाकरण में 18 44 वर्ष वर्गर लोके पारे टीका प्रति स्वास्थ्य केन्द्र में 200 जन को टीका दिज्व 18 44 वर्ष वयस्कों सका 8 गोटाए पर्यंत 45 ऊर्धों पर अपराह 3 6 पर्यंत दिज्व टीका तृतीय पर्याय टीकादान बीएमसी पक्ष व्यापक प्रस्तुति राजधानी में कैपिटल हस्पिटाल एम्स सेंट्रल रेलवे हस्पिटाल समेत समस्त प्राथमिक गोष्ठी स्वास्थ्य केन्द्र को मिसाई मोट 26 स्थान में टीकादान टीका ने आधार कार्ड और मोबाइल नंबर बाध्यतामूलक ऑनलाइन पंजीकरण सह स्लॉट बुकिंग व्यक्ति निर्धारित तारीख और केन्द्र को जाई टीका नहीं पारे बिना पंजीकरण में टीका दिज्व ना से सांबादिकों कोविड योद्धा घोषणा पर टीकाकरण नहीं बीएमसी पक्ष स्वतंत्र व्यवस्था कर भुवनेश्वर कटक रोड स्थित यात्री निवास में स्वतंत्र क्यांप कर सकाळ 11 अपराह 2 मध्य 18 44 वर्ष और अपराह 3 5 मध्य 45 वर्ष ऊर्ध सांबादिकों टीका दिज्व सांगरे आधार कार्ड एवं आईडी कार्ड नहीं जीवा को बीएमसी पक्षर क सेबे टीकाकरण को नहीं प्रतिक्रिया रखिंट स्वास्थ्य निर्देशक डाक्तर विजय पाणिग्राही मोट 1500 मात्र 256 केन्द्र में टीकादान राज्य में मोट 46,220 कोविशिल्ड टीका महजूद रही 3 लक्ष अधिक कोवैक्सीन टीका अच्छी 2 दिन भितर आहरी टीका आसवा संभावना रही आहरी अधिक 25 लक्ष टीका अर्डर कर राज्य सरकार टीका पहुंचे पुणी सबु केन्द्र में टीकाकरण सूचना देखते स्वास्थ्य निर्देशक डाक्टर विजय पाणिग्राही
ବର୍ତ୍ତମାନ ପର୍ଯ୍ୟନ୍ତ ଆମଙ୍କ ପାଖରେ ଯାହା ଖବର ଅଛି, କୋଭିଶିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ। ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ, ଆମେ ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଏଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି, ଆମର କେଉଁ ଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ। କରୋନା ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ରାଉରକେଲା ହାଇଟେକ୍ ମେଡିକାଲ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ। ମୃତକଙ୍କ ଶବ ରଖି ମୃତକଙ୍କ ପରିବାର ଲୋକଙ୍କ ରାସ୍ତା ଅବରୋଧ। ପାନପୋଷ ଗାନ୍ଧୀଛକ ନିକଟ ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ, ଫଳରେ ରାସ୍ତାର ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଥିଲା। ଏହା ସହିତ ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଛି। ଲୋକଙ୍କ ଘାରିଛି କରୋନା ଭୟ। 11 ଘଣ୍ଟା ପଡ଼ି ରହିଲା ମୃତଦେହ। ନିଜ ଲୋକ ମଧ୍ୟ ଶବକୁ ଦେଖି ନ ଦେଖିଲା ଭଳିଆ ହେଉଛନ୍ତି। ଛୁଇଁବା ତ ଦୂରର କଥା, କେହି ବି ପାଖ ମାଡ଼ିଲେନି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳ ଗାଁରେ। ଗ୍ରାମର ଡି ଗୋବିନ୍ଦଙ୍କ ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ପରେ କରୋନା ଭୟରେ କେହି ତାଙ୍କ ପାଖ ମାଡ଼ିଲେନି। ଦୀର୍ଘ 11 ଘଣ୍ଟା କାଳ ଶବ ପଡ଼ି ରହିବା ପରେ ପ୍ରଶାସନ ପକ୍ଷରୁ ଶବ ଉଠାଯାଇ ମଶାଣି ନିଆଯିବା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶବ ସଂସ୍କାର ପାଇଁ ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ଏନ୍ଏସି ଅଧିକାରୀ ମନୋରଞ୍ଜନ ସାହୁ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପିପି କିଟ୍ ପିନ୍ଧି ମୃତଦେହ ନେବା ସହ ଅନ୍ତିମ ସଂସ୍କାର କରାଯାଇଥିଲା। ପ୍ରଶାସନର ଏପରି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି। ଏପରିକି ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ଯୋଗେ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟକୁ ଫେରିଲା ଲକ୍ଡାଉନ୍। ସାରା ରାଜ୍ୟରେ 14 ଦିନିଆ ଲକ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 19 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ କଟକଣା। ତେବେ ଏହାରି ଭିତରେ ଟିକାକରଣ ସହ ଅନ୍ୟ ଅତ୍ୟାବଶ୍ୟକ ସେବା ଜାରି ରହିବ। ପୂର୍ବଭଳି ରାତ୍ରିକାଳୀନ କର୍ଫ୍ୟୁ ଓ ସଟ୍ଡାଉନ୍ ବଳବତ୍ତର ରହିବ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କରୋନା ମୁକାବିଲା ପାଇଁ ଶେଷ ଅସ୍ତ୍ର। ସାରା ରାଜ୍ୟରେ 14 ଦିନିଆ ଲକ୍ଡାଉନ୍, ମେ 5ରୁ ସାରା ଓଡ଼ିଶାରେ ତାଲାବନ୍ଦ, 19 ତାରିଖ ଯାଏଁ ଲାଗୁ ରହିବ କଟକଣା, ରାତ୍ରିକାଳୀନ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ପରେ ଲକ୍ଡାଉନ୍ ରିଟର୍ନ୍ସ। ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ରକ୍ଷା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ଯେଉଁଟା ନିଆହେଇଛି, ଆସନ୍ତା ମେ 5 ତାରିଖରୁ ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକ୍ଡାଉନ୍ କାର୍ଯ୍ୟକାରୀ କରାଯିବ। ତେବେ ଲକ୍ଡାଉନ୍ ଭିତରେ ପୂର୍ବପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଲକ୍ଡାଉନ୍ 5 ଏପ୍ରିଲ ସକାଳୁ ଆରମ୍ଭ ହୋଇ 19 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ରହିବ। ଏହି ସମୟ ଭିତରେ 500 ମିଟର ଦୂରତା ମଧ୍ୟରେ ଥିବା ପନିପରିବା ଆଦି ଦୋକାନକୁ ଯାଇପାରିବେ ଜନତା। ତେବେ ଏଥିପାଇଁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ହିଁ ସମୟ ମିଳିବ। ଏଇ ଯେଉଁ 14 ଦିନ ଲକ୍ଡାଉନ୍ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ହେବ। ଏଇ 14 ଦିନ ଲକ୍ଡାଉନ୍ ସମୟରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ, ନର୍ମାଲ୍ ଦିନମାନଙ୍କରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁଠି ରହୁଛନ୍ତି ତା ପାଖ ଅଞ୍ଚଳରେ ଯେମିତି ସେମାନେ ପନିପରିବା ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦି ପାଇପାରିବେ, ଗ୍ରୋସରି ସପ୍ସ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଲାଷ୍ଟ ଟାଇମ୍ ଯେଭଳି କରାହେଇଥିଲା, ଡିସେଣ୍ଟ୍ରାଲାଇଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଲୋକମାନେ ଯେମିତି ଚାଲିକି ଯାଇକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସ୍ପେସିଆଲି ଖାଇବା ଜିନିଷ ଆଣିପାରିବେ। ଶନିବାର 10,000 ଅଧିକ ପଜିଟିଭ୍ ଚିହ୍ନଟ ପରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବରିଷ୍ଠ ଅଧିକାରୀ କରିଥିଲେ ଆଲୋଚନା। ଏଥିରେ ବିଶେଷଜ୍ଞଙ୍କ ସହ ବ୍ୟବସାୟୀଙ୍କ ମତ ବି ଗ୍ରହଣ କରାଯାଇଥିଲା। ସବୁ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାର ଯାହା ଘୋଷଣା କରୁଛନ୍ତି ତାକୁ ଆମେ ମାନିବୁ। ସେଥିରେ କେନ ସଂକ୍ରମଣକୁ ଦୂରେଇକି ରଖିବା ପରେ ସଂକ୍ରମଣ ଯାହା ଚାହୁଁଛନ୍ତି ସରକାର ସେ କରୁଛନ୍ତି, ଠିକ୍ ଅଛି। ଆଜି 2 ତାରିଖ ଯେଉଁ ସରକାର ଲକ୍ଡାଉନ୍ ଘୋଷଣା କରିଦେଲେ, ବାକି ଯେଉଁ କିଛି ଗାଡ଼ି ରହିଥିଲା ସେମାନେ ବର୍ତ୍ତମାନ ଅଫଲୋଡ଼ କରିବା ପାଇଁ ଅସୁବିଧା ହେବ ତାଙ୍କୁ,
କାରଣ 2 ତାରିଖରେ ଅପଲୋଡ଼ କରିବା ହେଲେ 1 ତାରିଖ ପୂର୍ବରୁ କରିବାର ଥିଲା। ସେଇଟା ବର୍ତ୍ତମାନ ଗ୍ରହଣୀୟ ହେବ କି ନାହିଁ ସରକାର ସେଇଟା କନସିଡ଼ର କରିବା ଉଚିତ। କାରଣ ଆମେ ବସ୍ ଚଲେଇବୁନି, ଟ୍ୟାକ୍ସଟା କରୁଥିଲୁ ନାହିଁ ତ ସରକାର, ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖିଥିଲୁ ରାଜ୍ୟ ସରକାର ଟ୍ୟାକ୍ସ 3 ମାସ ପାଇଁ ଛାଡ଼ କରନ୍ତୁ କହିଥିଲେ। ଆମେ ଯଦି ଲକି 15,000ରେ ରହିବା, 15,000 ମୁଁ ଆଗରୁ ବହୁତ ଦିନ ଆଗରୁ ଆପଣ କହିଆସୁଛି, 15,000କୁ ଆମେ ଫିଗରକୁ ଦେଖିବା ଯଦି ଆମ ଭାଗ୍ୟ ଖରାପ 30,000 କିମ୍ବା ତା ଉପରକୁ ଯିବା, ତେଣୁ 15,000 ଗୋଟେ ମିନିମମ୍ ଫିଗର। ତ ସେଇଟା ମୋତେ କେତେ ଥର ବାରମ୍ବାର ବି ଆପଣ ଏଇ ଫୋରମ୍ରେ କହିଛି 15,000 ତ ଗୋଟେ ମିନିମମ୍ ଗୋଟେ ଫିଗର ତ ଆମେ ରେଡି ରହିବା। କଟକଣା ଭିତରେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା, ଲକଡାଉନ୍ ସମୟରେ ଜାରି ରହିବ ଟିକାକରଣ, ଲକଡାଉନ୍ ସମୟରେ ଆପଣ କୋଭିଡ୍ ପରୀକ୍ଷା ପାଇଁ ମଧ୍ୟ ଯାଇପାରିବେ। ହସ୍ପିଟାଲ, କ୍ଲିନିକ, ନର୍ସିଂହୋମ୍ ଓ ଟେଲିମେଡିସିନ୍ ସେବା ଜାରି ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ପଡ଼ୋଶୀ। ଯୁବକ ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଆଜି ସକାଳେ ଗ୍ରାମର ଦିଲ୍ଲୀ ପଡ଼ିହାରୀ ନିଜ ଘର ବାଡ଼ି ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ ପଡ଼ୋଶୀ ସୁଶାନ୍ତ ବେହେରା ତାଙ୍କୁ ଆକ୍ରମଣ କରିଥିଲେ। ପଡ଼ୋଶୀ ସୁଶାନ୍ତ ଏକ ଠେଙ୍ଗା ଆଣି ଦିଲ୍ଲୀପଙ୍କ ମୁଣ୍ଡରେ ପଛ ପାଖରୁ ମାଡ଼ ମାରିବା ସହିତ ତାଙ୍କୁ ଲହୁଲୁହାଣ କରିଛନ୍ତି। ଦିଲ୍ଲୀପ ପାଟି କରିବା ସହିତ ବାଡ଼ିରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ। ପରିବାର ଲୋକେ ଘଟଣା ବାବଦରେ ଜାଣିପାରି ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦିଲ୍ଲୀପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରବଳ ରକ୍ତସ୍ରାବ ହୋଇଛି। ତେବେ ଦିଲ୍ଲୀପ ଏବଂ ସୁଶାନ୍ତଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘଦିନରୁ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାଯାଇଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଦିଲ୍ଲୀପଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସନ୍ତୋଷ ବାଛିନୀ ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଆଲୋଚନା କରିବା। ସନ୍ତୋଷ, ଜମିବାଡ଼ି ବିବାଦକୁ ନେଇ ଯେଉଁ ଆକ୍ରମଣ କରାଯାଇଛି, ପ୍ରକୃତରେ ଏଇ ଦୁଇଜଣଙ୍କ ମଧ୍ୟରେ କେତେଦିନ ଧରି ବିବାଦ ଲାଗି ରହିଥିଲା ଏବଂ ବିବାଦ ଆଜି ଯେଉଁ ଉଗ୍ର ରୂପ ନେଇଛି, ଯାହାର ଚିତ୍ର ସାମ୍ନାକୁ ଆସୁଛି, ପୁରା ଘଟଣା କିପରି ଥିଲା? ହଁ ନିବେଦିତା, ଆମେ ଯଦି କହିବା, ଇଏ ଦୀର୍ଘ ଦିନ ଧରିକି ଜମିବାଡ଼ିର ବିବାଦ ଥିଲା, ଯାହାକି ଜମିବାଡ଼ିର ବିବାଦ ଇଏ ପୁଞ୍ଜିଭୂତ ହେଇକି ଥିଲା, ଯାହାଦ୍ୱାରା କି ଆଜି ଇଏ ମାନେ ଗୋଟେ ଉଗ୍ର ରୂପ ନେଇଛି ବୋଲି ଆମେ କହିପାରିବା। ଏମିତି ମାନେ ଇଏ ଗଣ୍ଡଗୋଳ ହେଇଛି, ଯାହାଦ୍ୱାରା କି ତାକୁ ବାଡ଼େଇ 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 ମାନେ ନୃଶଂସ ଭାବରେ ପ୍ରହାର ହେଇଛି, ଯାହାକି ସେ ଆସିକି ଉଦୋଳା ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି, ଏ ବାବଦରେ ମାନେ ଆଗକୁ ଆହୁରି ଏଇ ଗଣ୍ଡଗୋଳ ତୀବ୍ରତର ହେବ ବୋଲି ମଧ୍ୟ ଯାହାକି ଗ୍ରାମବାସୀ ମାନେ କହୁଛନ୍ତି। କାରଣ ଏଇ ଗଣ୍ଡଗୋଳ, ଏଇ ଯୋଉ ଜମିବାଡ଼ି ବିବାଦ, ଏ ଆଜିକାର ବିବାଦ ନୁହେଁ, ନିଜର ମାନେ ନିଜେ ପରିବାର ଭିତରେ ଗଣ୍ଡଗୋଳ ତୀବ୍ରତର ଧାରଣ କରିଛନ୍ତି। ସନ୍ତୋଷ, ତେବେ ଜାଣିବାକୁ ଚାହିଁବି ଯେ ଦିଲ୍ଲୀପ ଯେହେତୁ ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଆପଣ ସୂଚନା ଦେଇଛନ୍ତି ଯେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ଅଛି, ଉଦୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରିବେ ବୋଲି ଯାହାକି ଡାକ୍ତରଙ୍କର ସୂଚନା ଥିଲା, ତଥାପି ଡାକ୍ତର ଏଠି ତାଙ୍କୁ ଚେଷ୍ଟା କରିଥିଲା, ଏଠି ଯାହା ପ୍ରାଥମିକ ଚିକିତ୍ସା ଏବଂ ଯାହା ତାଙ୍କର ଔଷଧ ଲାଗିବା କଥା ସେମାନେ ଲଗେଇକିରି ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦୟ ଡାକ୍ତରଖାନାରୁ ପୋଲିସ ଯାଇକିରି ପହଞ୍ଚିଛି, ଘଟଣାସ୍ଥଳରେ ଜାରି ରଖିଛି, ଏପର୍ଯ୍ୟନ୍ତ କାହାରିକି ସୁଦ୍ଧା ପୋଲିସ ମାନେ ଗିରଫ କରିନାହିଁ ଏଇ ଘଟଣାରେ। ତଥାପି ପୋଲିସ ଆମେ ଯାହା ପ୍ରତିକ୍ରିୟା ନଉଥିଲେ, ପୋଲିସ ଘଟଣାର ତଦନ୍ତ ଆମେ ଦେଖୁଛୁ, ଦେଖିଲା ପରେ ଯାହା ଆଇନ କହିବ, ଆଇନ ସଙ୍ଗତ ଉପରେ ଆମେ ନିଶ୍ଚିନ୍ତ ତାଙ୍କୁ ଗିରଫ କରିବା, ଏବଂ ଆଇନ ଯାହା ହଉ ନା କାହିଁକି, କାହିଁକି ସେମାନେ ପ୍ରଥମରେ ଆଇନର ଆଶ୍ରୟ ନେଲେନି, ତାକୁ ଏତେ ବାଡ଼ିଆ ପିଟା କରିକିରି ଯାହାକି ନୃଶଂସ ଭାବରେ ବାଡ଼େଇଛନ୍ତି, ଏବଂ ତାହା ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଭୀଷଣ ପ୍ରତିକ୍ରିୟା ରହିଛି, ପୋଲିସ ସେ ଜାଗାରେ ଯାଇକି ଉପସ୍ଥିତ ରହିଛନ୍ତି। ତେବେ ସନ୍ତୋଷ, ଜାଣିବାକୁ ଚାହିଁବି ଆପଣ ଯାହା ସୂଚନା ଦେଇଛନ୍ତି ଯେ ଦିଲ୍ଲୀପ ପଢ଼ିହାରୀ ଏବଂ ସୁଶାନ୍ତ ବେହେରାଙ୍କ ମଧ୍ୟରେ ଯେଉଁ ପାଟିତୁଣ୍ଡ ହେଲା, ଯେଉଁ ମାରପିଟ ହେଲା, ଏ ଯେଉଁ ଉଗ୍ର ରୂପ ଧାରଣ କଲା, ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତେବେ ପୁରା ଘଟଣାରେ ଦୋଷ କାହାର ଥିଲା, ତ୍ରୁଟି କାହାର ଥିଲା, ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି? କାହିଁକି ନା ଏଇ ଯେଉଁ ମାରପିଟ ମଧ୍ୟରେ ଦିଲ୍ଲୀପଙ୍କ ସ୍ୱାସ୍ଥ୍ୟବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ତେବେ ଦିଲ୍ଲୀପଙ୍କ ପରିବାରର ଅଭିଯୋଗ କ'ଣ? ଦିଲ୍ଲୀପଙ୍କ ପରିବାରର ଅଭିଯୋଗ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ଦିଲ୍ଲୀପଙ୍କ ପରିବାର ତରଫରୁ, ସେମାନେ ପୂର୍ବରୁ ଯାଇକି ଫାଣ୍ଡିରେ ଏ ବାବଦରେ ଅଭିଯୋଗ କରିଥିଲେ, ପୋଲିସ ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରିଥିଲା, କିନ୍ତୁ ଅଲଗା ଯିଏ ଅଛନ୍ତି ଦିଲ୍ଲୀପଙ୍କର ଅପୋଜିଟ୍ ସାଇଡ୍ରେ ଯେଉଁମାନେ ଅଛନ୍ତି, ସେମାନେ କାହାରି କଥା ଶୁଣିବାକୁ ନାରାଜ ଅଛନ୍ତି, ଏବଂ ସେମାନେ ଆକୁ ଗୋଟେ ଏମାନେ ନ ଜାଣିଥିବା ସମୟରେ ସେମାନେ ଆସିକି ଏମାନଙ୍କୁ ଆକ୍ରମଣ କଲେ, ଯାହାକି ଏମାନେ ଆକ୍ରମଣ ହେବେ ବୋଲି, ସେ ଆକ୍ରମଣର ଶିକାର ହେବେ ବୋଲି ମଧ୍ୟ ଦିଲ୍ଲୀପ ଯେହେତୁ ଜାଣିନଥିଲେ। ଏହିପରି ଘଟଣାରେ ପୋଲିସ ଆଜି ଯାଇକି ସେଠାରେ ପହଞ୍ଚିଛି, ପୋଲିସ ପହଞ୍ଚିଲା ପରେ ତାର ତଦନ୍ତକୁ ଜାରି ରଖିଛି, ନିଶ୍ଚିନ୍ତ ଭାବରେ ପୋଲିସ ଏହାକୁ କଡ଼ା ପଦକ୍ଷେପ ନେବ ବୋଲି କହିଛି ନିବେଦିତା।
ओके बहुत बहुत धन्यवाद आम उदला प्रतिनिधि संतोष बाछने आम सहित जोड़ी थे जहाँ से कहते जे जो चित्र सामना को आसी जे जो जमीबाड़ी बिवाद रही दीर्घ दिन धरी बिवाद लग रही जहाँ आज उग्र रूप नहीं किभली भाव सुशांत दिलीप मध्य मारपीटर चित्र सामना को आसला जो वर्तमान दिलीप गुरुतर अच्छा मेडिकल भर्ती कर वर्तमान चिकित्साधीन अच्छा तेज पुलिस घटनास्थल में पहुंची तदंत आरंभ कर धान कटा को केन्द्र कर पारिवारिक कलह पुओ को रस्सी बांधिला बापा सेपटे धान बिल में भाउज को गोड़ाई गोड़ाई पिटिला दिअर एभली अभावनीय घटना को देखा मिली बालेश्वर जिला भोगराई ब्लॉक नहरा पंचायत नहरा पंचायत कंठाड़िया ग्रामर गंगा नारायण पढ़िहारी और बड़पु सपन पढ़िहारी मध्य दीर्घ दिन धरी बिवाद था बड़पु दिल्ली में चाकरी करुवा बेले गंगा नारायण और बिजु पढ़िहारी सपन को जमीन में धान चाष करते बापा और सान भाई उक्त जमीन में धान काटुवा समय सपन और बो रंजित पढ़िहारी बाधा देते जहाँ को नहीं गंडगोल परिस्थिति सृष्टि होता एत्क्षिप्त हो दिअर बिजु भाउज रंजित को गोड़े गोड़े माड़ मारी बापा बड़पु सपन को रस्सी बांधि पकड़ खबर पाई घटनास्थल में कर्मदा पुलिस पहुंची दुईज को उद्धार कर हस्पिटाल भर्ती कर दृश्य एवं सोशल मीडिया रे भाइराल होबार लगी सरुनी विस्थापित दुख गोटेपटे घर निर्माण कार्य शेष हो पार्वा बेले अंपटे मुंदाए पीवा पापा डहल विकल एभली दृश्य देखा मिली केउंछ जिला पितानाउ ग्राम हदगड़ अभयारण्य पितानाउ ग्रामर 94 परिवार विस्थापित होती प्रशासन पक्षर से झणझा थे थैथान कर प्रथम प्रशासन पक्षर झुंपुड़ी घर निर्माण कर विस्थापन कर 88 परिवार को आवास योजन घर जोगाई दि जाएगी लोक मैंने निजस्व उद्यम घर निर्माण सामग्री जोगाड़ कर घर कम करपाई समस्या देखाई एठार पाणी कौन सुविधा ना फिर लोक मैंने टैंक जोगे पा कि आर कर तेज गोटे गोटे टैंकर पा को 800 टंका दे किणुंत यह को नहीं विस्थापित मध्य असंतोष प्रकाश पाई एपरिकी किसी घर निर्माण कम केतकांश सरी प्रशासन पक्षर से प्रथम किस्ती अनुदान जोगाई दि जा अभोग घर कम आगे नेबारे समस्या उपजुच्छ समस्या तुरंत समाधान करने को सेमाने दावी कर स्वाधीनतार दीर्घ वर्ष पर विकास छाई पड़ना गाँव पर शिक्षा स्वास्थ्य बिजुली गमनागमन और पानी जल एटि विपर्यस्त यह नाही नाही गाँ नवरंगपुर जिला पापड़ाहांडी ब्लॉक डमुगुड़ा गाँ समस्त मौलिक सुविधा वंचित हो अभिशप्त जीवन बिताऊ ग्रामवासी आसतु देखा रिपोर्ट जंगल पहाड़ घेर बीतुची जीवन ना पानी ना रास्ता ना रहिबाकु अछि खंडे भल घर एमानको अवस्था सरकारी योजना को उपहास करे एहुचे नवरंगपुर जिला डुमुगुड़ा गाँ गाँ को जीवाकु हेले 5 किलोमीटर पहाड़िया रास्ता अतिक्रम करबाकु पड़े दुई चकिया छाड़ी देले 4 चकिया गाड़ी गड़िबा पूरा स्वप्न वर्षा दिने तो यातायात कथा न कहिले भल रोगी एठारे खटिया और स्ट्रेचर रे बुहा हुए प्राय 50 वर्षर पुरुणा एक गाँव में 30 रु ऊर्ध परिवार और 200 रु ऊर्ध लोके बसवास करती अधिकांश परिवार आवास योजन वंचित गाँव में गोटे मात्र नलकूप थिबा बेले सेतरु दूषित पा बाहरी थाए जहाद्वारा बाध्य महिला मैंने गाँ ठू 2 किलोमीटर दूर झरणा पा उपर ही निर्भर कर 40 वर्ष रास्ता घाट नहीं नलकूबी नहीं अच्छे जे पानी देव नहीं बोल करी से पानी नल पानी खाई होते कादो पानी खाक पेट दुआ दर्शी खाक जर दर्शी मारले आएसी बहन बोले से अम्ल से गाड़ी नहीं आसबार ये कहा से करेंट नहीं करेंट विद्यालय नहीं दिया बोले से देव बोले नहीं देवार हमार गाँ ते घटे बोले नलकू अच्छे हाई तीर पानी नहीं आईला बोले आम झोलार पानी जाई कर आनबू आचु तेरे रोग बात हेले कहटा हेले केनता करबू आम इटा टिके सुविधा कर दिया बोलते हम चाहबू आचु
ଏତିକି ଆମେ ଅନୁରୋଧ କରୁଅଛୁ। କେବଳ ସେତିକି ନୁହେଁ, ଗାଁରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ଫଳରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ଜୀବନକୁ ବାଜି ଲଗାଇ ଗାଁ ନିକଟସ୍ଥ ଗଞ୍ଜିଆଖାରି ପ୍ରାଥମିକ ବିଦ୍ୟାଳୟ ଓ କଲାଭଟିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏମିତିକି ବିଜୁଳି ଆଲୁଅ ଗ୍ରାମବାସୀଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ଡୁମୁଗୁଡ଼ାର ରୂପରେଖ ବଦଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଡାକ୍ତର ଭିତରେ ବି ଆମେ ଯେତେବେଳେ ସବୁ ଆମେ ବୋଇକି ନେଲେ ଏକା ଆମେ ସେଠି ଯାଇପାରୁଛୁ। ଆମେ 2 କିଲୋମିଟର ଗଲେ ଏକା ସେ ଡାକ୍ତର ଆମର ଗାଡ଼ି ଲାଗୁଛି। ଆମର ସବୁ ଅସୁବିଧାରେ ଅଛୁ ଆଜ୍ଞା। ଆଜ୍ଞା, ଆମକୁ ଯେତେବେଳେ ଭୋଟ୍ ନେବା ବେଳକୁ ସବୁ ଆମକୁ କରେଣ୍ଟ ଦେବୁ, ରାସ୍ତା ଦେବୁ, ନଳକୂଅ ଦେବୁ ସବୁ କହୁଛନ୍ତି। ଏବେ ଶେଷ ବେଳକୁ ଆମକୁ ଭୋଟ୍ ନେଇ ସାରିଲା ପରକୁ କିଏ ହେଲେ ଆମକୁ ପଚାରନ୍ତି ନାହିଁ। ଆମେ ଅସୁବିଧାରେ କ'ଣ କରିବୁ? ସରକାରକୁ ଆମେ ଏତିକି କହୁଛୁ ଯେ ସରକାର ହେଲେ କିଛି ଦେଉନାହିଁ, କିଛି ନାହିଁ, ଆମେ କ'ଣ କରିବୁ? ନିଶ୍ଚିତ ଭାବରେ ମୁଁ ସେ ଗାଁକୁ ଅଳ୍ପ ଦିନ ଭିତରେ ଭିଜିଟ୍ କରିବି ଏବଂ ସେଠି ସଡ଼କ ବା ପିଇବା ପାଣିର ବ୍ୟବସ୍ଥା କ'ଣ ଆବଶ୍ୟକତା ଅଛି ତାକୁ ଜିଲ୍ଲା ପ୍ରଶାସନ ସଙ୍ଗେ ଆଲୋଚନା କରି ତାକୁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ଗାଁରେ ବିଜୁଳି, ସଡ଼କ ଏବଂ ପାଣି ତିନିଟା ଜିନିଷ କିଭଳି ଭାବରେ ସମସ୍ତେ ପାଇପାରିବେ ସେଥିପାଇଁ ଦୃଷ୍ଟି ଦେବା ସାଙ୍ଗେ ସାଙ୍ଗେ ଖୁବ୍ ଶୀଘ୍ର ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ଗାଁରେ ବିକାଶ ଅପହଞ୍ଚ। ଗୋଟିଏ ପଟେ ସରକାର ଶ୍ରେଷ୍ଠ ପ୍ରଶାସକର ଡେଙ୍ଗୁରା ପିଟୁଥିବା ବେଳେ ଅନ୍ୟପଟେ ଏହା ହେଉଛି ବାସ୍ତବ ଚିତ୍ର। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବର୍ତ୍ତମାନ ସାରା ଦେଶରେ କରୋନାର ଆତଙ୍କ ଦେଖାଦେଇଛି। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 14 ଦିନିଆ ଲକ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ତେବେ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଉଥିବା ଅଞ୍ଚଳରେ ଗରିବ, ଅସହାୟ ଓ ବିକଳାଙ୍ଗମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ମାନଝରି ପଞ୍ଚାୟତରେ। ଏଠାରେ ରହୁଥିବା ଗରିବ ଓ ଭିନ୍ନକ୍ଷମମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ମାନବ ପ୍ରେମୀ ବିନ୍ଦୁ ମହାନନ୍ଦ। ସେ ନିଜସ୍ୱ ଉଦ୍ୟମରେ ସେମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରି ଗ୍ରାମ ପଞ୍ଚାୟତର ମାନଝରି, ତୁମୁରା, ଗ୍ରେଣ୍ଡୁଲ, କାନ୍ଦୁଲନଗରୀ, ଡୁଡ଼କେଲ 5ଟି ଗ୍ରାମର ଅସହାୟ ଗରିବ ଏବଂ କରୋନା ଆକ୍ରାନ୍ତ ଗରିବ ପରିବାରଙ୍କୁ ଆମେ ରନ୍ଧା ଖାଦ୍ୟ ଏକ ପ୍ୟାକେଟ୍ ଜରିଆରେ ଭର୍ତ୍ତି କରିକି ଆମ ଘର ଘରକୁ ପହଞ୍ଚାଉଛନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ସାମର୍ଥ୍ୟ ରହିବ, କୋଭିଡ଼୍ର ସ୍ଥିତି ଦେଖି ଯେତେ ଦିନ ପର୍ଯ୍ୟନ୍ତ ଆମ ସାମର୍ଥ୍ୟ ରହିବ ସେତେ ଦିନ ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ମୋ ସହଯୋଗକାରୀମାନଙ୍କ ସହିତ ଆମେ ଘର ଘରକୁ ଯାଇ ବଣ୍ଟନ କରିବୁ। ସମୟ ସରିଛି, ବୁଲେଟିନ୍କୁ ଏଠି ସରିଛି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।